ନୀଳଗିରିକୁ ଜିଲ୍ଲା ଗଠନ ଦାବି ଜୋର ଧରିଲା। ନୀଳଗିରିକୁ ସ୍ୱତନ୍ତ୍ର ଜିଲ୍ଲା ଗଠନ ଓ ଘୋଷଣା ଦାବି ନେଇ ବାରମ୍ବାର ଦାବି ହେଉଥିବା ବେଳେ ମଙ୍ଗଳବାର ଅପରାହ୍ନ 4ଟା ସମୟରେ ନୀଳଗିରି ଡାକବଙ୍ଗଳା ପରିସରରେ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। କମିଟିର ସଭାପତି ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀଙ୍କ ପୌରୋହିତ୍ୟରେ ଆୟୋଜିତ ବୈଠକରେ ବାଉଁଶବଣିଆ ସରପଞ୍ଚ ନିରଞ୍ଜନ ବାରିକ, ଶ୍ୟାମସୁନ୍ଦରପୁର ସରପଞ୍ଚ ପୁରୁଷୋତ୍ତମ ସେଠୀ, ଶ୍ରମିକ ନେତା ସୁରେଶ ଚନ୍ଦ୍ର ବେହେରା, ଆଇନଜୀବୀ କିଶୋର ଦାସ, ଦେବାନନ୍ଦ ଦାସ, ନିହାର ପରିଡ଼ା, ସମାଜସେବୀ ଅନାଦି ବେହେରା, ପରମାନନ୍ଦ ପାତ୍ର, ରେଖା ହେମ୍ବ୍ରମ, ଅବସରପ୍ରାପ୍ତ ବନ ଅଧିକାରୀ ଗିରିଧାରୀ ବେହେରା, ରାଜସ୍ୱ ସୁପରଭାଇଜର ପ୍ରମୁଖ ଉପସ୍ଥିତ ରହି ଭାରତବର୍ଷର ପ୍ରଥମ ଗଡ଼ଜାତ ରାଜ୍ୟ ନୀଳଗିରି ସ୍ୱାଧୀନ ଭାରତର ସମ୍ମିଶ୍ରଣ ପରେ ନୀଳଗିରିକୁ ସ୍ୱତନ୍ତ୍ର ଅଧିକାର ପ୍ରଦାନ ପାଇଁ ଆଇନ ରହିଥିବା ବେଳେ ନୀଳଗିରିକୁ ଜିଲ୍ଲା ମାନ୍ୟତା ଆମର ନ୍ୟାଯ୍ୟ ଅଧିକାର ବୋଲି ସେମାନେ ମତ ପ୍ରକାଶ କରିଥିଲେ। ଏ ନେଇ ବାରମ୍ବାର ଦାବି ହୋଇଥିଲେ ମଧ୍ୟ ସରକାର କୌଣସି ପଦକ୍ଷେପ ନ ନେବା ନୀଳଗିରିବାସୀଙ୍କ ପାଇଁ ଉପହାସ ସଦୃଶ। ତେଣୁ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରିବାକୁ ନୀଳଗିରିବାସୀଙ୍କୁ ଆହ୍ୱାନ ଦେବା ସହିତ ଖୁବ୍ ଶୀଘ୍ର ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇ ପକ୍ଷ ରଖିବାକୁ କାର୍ଯ୍ୟକାରୀ କମିଟି ତରଫରୁ ସୂଚନା ଦିଆଯାଇଛି। ଏଥିସହିତ ଆଗାମୀ ମାର୍ଚ୍ଚ 21 ତାରିଖ ସାଧାରଣ ପରିଷଦ ବୈଠକ କରାଯାଇ ଆଗାମୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯିବ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଥିବା ସୂଚନା ମିଳିଛି। ଆପଣ ପରିଚୟଟା ଟିକେ ଦେବେ। ମୁଁ ନିରଞ୍ଜନ ବାରିକ ଏବଂ ଏଇ ଯେଉଁ ନୀଳଗିରି ଜିଲ୍ଲା ଆନ୍ଦୋଳନ ଜଣେ ସଭ୍ୟ। କ'ଣ ଆଜି ପ୍ରେସ୍ ମିଟ୍ ହେଇଥିଲା, କ'ଣ ଡିସିସନ୍ ନିଆଗଲା ଆଉ ଆପଣଙ୍କର କ'ଣ ମତାମତ? ଆମର ନିଷ୍ପତ୍ତି ହେଲା ଯେ ଆମେ ଯେଉଁ ହାଇକୋର୍ଟରେ ଗୋଟେ ପକ୍ଷଭୁକ୍ତ ହେବୁ ଏବଂ ନୀଳଗିରି ଜିଲ୍ଲା ହେବାର ଯେଉଁ ଆବଶ୍ୟକତା ଅଛି, ଐତିହାସିକ ଚୁକ୍ତି ଆମ ପାଖରେ ଅଛି। ଭାରତ ସରକାର ଯେତେବେଳେ ବହୁ କଥାକୁ ଆଗକୁ ଆଣୁଛନ୍ତି, ପାଇକ ବିଦ୍ରୋହକୁ ଯଦି ଭାରତବର୍ଷର ପ୍ରଥମ ସ୍ୱାଧୀନତା ବୋଲି ଆଖ୍ୟା ଦେବା ପାଇଁ ଆଜିର ସରକାର ଚାହୁଁଛନ୍ତି, ସେତେବେଳେ ଆମେ ମଧ୍ୟ ପ୍ରଥମ ଗଡ଼ଜାତ ଯେଉଁ ମର୍ଜର ହେଲା ନୀଳଗିରି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଯେଉଁ ନେତୃତ୍ୱରେ ଏ କଥା ହେଇଥିଲା, ସେ କଥାରେ ଗୋଟେ ଚୁକ୍ତି ଥିଲା, ନୀଳଗିରି କାହାରି ସହିତ ମିଶିପାରିବ ନାହିଁ। ତେଣୁ ନୀଳଗିରି ଯେଉଁ ସ୍ୱାଭିମାନ, ସେ ଯେ ଆନ୍ଦୋଳନ ଯେଉଁ ପ୍ରଥମ ଗଡ଼ଜାତ ମର୍ଜର ଯେଉଁ ସ୍ୱାଭିମାନ ଯେଉଁ ହେଇଥିଲା, ମାନେ ଏଗ୍ରିମେଣ୍ଟ ହେଇଥିଲା, ତାକୁ ଆଜିର ସରକାରଙ୍କର କାର୍ଯ୍ୟକାରୀ କରିବା ପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ। ଆଉ ସେଇ ମର୍ମରେ ମଧ୍ୟ ଆମେ ହାଇକୋର୍ଟରେ ଫାଇଲ୍ କରିବୁ ଯେ ନୀଳଗିରି ସ୍ୱତନ୍ତ୍ର ଜିଲ୍ଲା ଭାବରେ ମାନ୍ୟତା ଦିଆଯାଉ। ଏଇଟା ହେଉଛି ଆମର ଆଜିର ଆଲୋଚନା ଚକ୍ର ଥିଲା। ଧନ୍ୟବାଦ। ନା, ଆଜି ପ୍ରେସ୍ ମିଟ୍ ଡାକିବାର ଉଦ୍ଦେଶ୍ୟ ଉପରେ କହିଲେ। ଆଜି ଆମେ ଏଇଥିପାଇଁ ଡାକିଲେ, ଆମର ଆଜି ଯେଉଁ ନୀଳଗିରି ଜିଲ୍ଲା ଆନ୍ଦୋଳନ ଦୀର୍ଘ ଦିନ ଧରି ଚାଲିଥିଲା ଏବଂ ସେଟା ବହୁତ ଦିନ ଧରି ମଝିରେ ବନ୍ଦ ହେଇଗଲା, ସେଇଟାକୁ ପୁନର୍ଜୀବିତ କରିବା ପାଇଁ ଆଜି ସୁସଂଗଠିତ ଭାବରେ ପୁଣି ଆଉ ଥରେ ସେଥିପାଇଁ ପ୍ରସ୍ତୁତ ହେବା ପାଇଁ, ଆମେ ପୁଣି ସେଇଟାକୁ ଆଗେଇ ନେବା ପାଇଁ ଆଜି ଡାକିଥିଲେ। ମୁଖ୍ୟ ମୁଖ୍ୟ ଲୋକ ଯେଉଁମାନେ ଏଇ କାର୍ଯ୍ୟକର୍ତ୍ତା ସବୁ ଅଛନ୍ତି, ସେମାନେ ବସିଥିଲେ। ଆମେ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଇଛି ଆଜି? ଆମର ପଦକ୍ଷେପ ନେବା ପାଇଁ ଆଜି ନିଷ୍ପତ୍ତି ହେଲା ଯେ ଆସନ୍ତା ମାସେ ଭିତରେ ହାଇକୋର୍ଟର ଯେଉଁ କେସ୍ ଚାଲିଛି ଜିଲ୍ଲା ଉପରେ, ସେଥିରେ ଆମେ ପକ୍ଷ ହେବା ଏବଂ ଆମେ ନୀଳଗିରିକୁ ଜିଲ୍ଲା କରାଯାଉ ବୋଲି ପକ୍ଷ ରଖିବା ଏକ। ଦୁଇରେ ମାସେ ଭିତରେ ଆମେ ପ୍ରସ୍ତୁତ ହେଇକି ଗୋଟେ ଆମର ବିସ୍ତୃତ ଭାବରେ ସାଧାରଣ ସଦସ୍ୟମାନଙ୍କର, ଆଜି କାର୍ଯ୍ୟକାରୀ କମିଟିର ମୁଖ୍ୟମାନେ ବସିଥିଲେ, ସାଧାରଣ ସଦସ୍ୟମାନଙ୍କର ବୈଠକ ଗୋଟେ ପୁଣି ଆମେ ଆରମ୍ଭ କରିବା, ଜିଲ୍ଲା ମାସେ ଭିତରେ କରିବା। ଏଇଟା ଦ୍ୱିତୀୟ। ତୃତୀୟରେ ହେଲା ତାପରେ ସେଇଦିନ ସେ ସାଧାରଣ ବୈଠକରେ ସମ୍ମିଳନୀରେ ଯାହା ନିଷ୍ପତ୍ତି ହେବ, ସେ କାର୍ଯ୍ୟକାରୀ କରିବା। ଧନ୍ୟବାଦ। ନା, ଆଉ କ'ଣ କହୁଛନ୍ତି?